हेलो पिलाମାନେ ଆମ ଆଦର୍ଶ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିକି ସାରି ଦେଇଥିଲେ। ତ ଆଜି ଆମେ ପଢ଼ିବା ତୃତୀୟ ଅଧ୍ୟାୟ। ତ ତୃତୀୟ ଅଧ୍ୟାୟର ନାମ କ'ଣ? ଖାଦ୍ୟ ପଦାର୍ଥର ପରିଷ୍କରଣ। ତ ଆମେ ଦେଖିବା ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ଜାଣିବା। ତ ପିଲାମାନେ ଚାଲ ଦେଖିବା କ'ଣ ଅଛି ଖାଦ୍ୟ ପଦାର୍ଥର ପରିଷ୍କରଣ। ତ ଏଇଠି ଦେଖ ପିଲାମାନେ, ତୁମେ ଚାଉଳର ଗୋଡ଼ି ମିଶା ଯାଇଥିବା ଦେଖିଥିବ ନିହାତି। ଘର ଯେତେବେଳେ ତୁମ ମାଆମାନେ ଚାଉଳ ବାଛୁଥିବେ ନିହାତି ଦେଖିଥିବ ଗୋଡ଼ି ବାହାରୁଥିବ ଚାଉଳରୁ। ତ ଗୋଡ଼ି କେତେବେଳେ ରହିଯାଏ। ତ ଗୋଲମରିଚ ସହିତ ଅମୃତଭଣ୍ଡାର ମଞ୍ଜି ବେଳେବେଳେ ମିଶିଯାଏ। ଗୋଲମରିଚ ଦେଖିଛ, ଗୋଲ ଗୋଲ କଳା କଳା ଛୋଟିଆ ଛୋଟିଆ, ଯେମିତି ଅମୃତଭଣ୍ଡାର ମଞ୍ଜି ଦେଖାଯାଏ ସେଭଳିଆ ଗୋଲମରିଚ ମଞ୍ଜି ସେମିତି ଦେଖାଯାଏ। ତ କେତେବେଳେ ସେ ମିଶିଯାଏ ଜଣାପଡ଼େନି। ଦୋକାନରୁ ବ୍ୟାଗରେ ସଉଦା ଆଣିବା ସମୟରେ ଡାଲିରେ ଚାଉଳ ସମୟ ମିଶିଯାଏ। କେତେ ଚାଉଳ ଆଣିଥିବ ତା ଦେହରେ ଡାଲି କଣା ହେଇକି ଜରି କଣା ହେଇକି ମିଶିଯାଇଥିବ। ଏଗୁଡ଼ିକୁ ଅଲଗା ନ କରିଲେ ଆମେ ତାକୁ ଖାଇପାରିବା କି? ଏଗୁଡ଼ା ଯଦି ଅଲଗା ନ କରିବ ତ ଖାଇହେବନି। ତ ଭାତ ଭିତରୁ ଡାଲି ବାହାରିବ, ଡାଲି ଭିତରୁ ଭାତ ବାହାରିବ, ଭଲ ଲାଗିବନି, ଭଲ ଲାଗିବନି। ତ ଭାତରେ ଗୋଡ଼ି ରହିଥିଲେ ତୁମେ କ'ଣ କର? ଭାତରେ ଗୋଡ଼ି ଥିଲେ କିସ କର ନା, ଘରେ ରୋଷେଇ ହେବା ପୂର୍ବରୁ ଚାଉଳକୁ ବାଲି କିପରି କଢ଼ାଯାଏ ଓ କେତେକ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ ବା ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ପଦାର୍ଥ ମିଶି ଯାଇଥିଲେ ଏହାକୁ ପୃଥକ କରି ଖାଦ୍ୟକୁ ପରିଷ୍କାର କରିବା ଆବଶ୍ୟକ ହୋଇଥାଏ। ଯଦି କିଛି ଖାଦ୍ୟର ଅଲଗା କିଛି ଖାଇବା ମିଶିଯାଇଥିବ ତେଣୁ ତାକୁ ଅଲଗା କରି ପରିଷ୍କାର କରି ଖାଇବା ହେଲା। ତାପରେ ଆମେ ଏଠାରେ ଖାଦ୍ୟ ପଦାର୍ଥ କେଉଁ ପ୍ରଣାଳୀରେ ପୃଥକ କରିବା ତାହାର ଆଲୋଚନା କରିବା। କେମିତି ଖାଦ୍ୟ ପଦାର୍ଥ ଅଲଗା କରିବା ଯଦି ମିଶିଯାଇଥିବ ତାହାରି ବିଷୟରେ ତଳେ କଥା ହେବା। ଦେଖିବା ଚାଲ। ଏଇସବୁ କହିଛି ନା, ହାତରେ ବାଛିବା। କିଛି ହାତରେ ବାଛିବ। ଯେମିତି ଧର ତୁମେ ଘରୁ 2 ମୁଠା ଚାଉଳ ଆଣ, ବିଦ୍ୟାଳୟ ଟେବୁଲ ଉପରେ ବା ଚଟାଣରେ ଖଣ୍ଡେ ଧଳା କାଗଜ ବିଛାଇ ଦିଅ। କାଗଜ ଉପରେ ଚାଉଳକୁ ଖେଳାଇ ଦିଅ ଓ ଚାଉଳ ସହିତ କ'ଣ କ'ଣ ମିଶି ରହିଛି ଭଲ ଭାବେ ଲକ୍ଷ୍ୟ କର ଓ ତୁମ ଖାତାରେ ତାଲିକା କର। ଏହି ଚାଉଳରେ ଗୋଡ଼ି, ବାଲି, କୁଣ୍ଡା, ଧୂଳି, ମଲା, କଳା ଚାଉଳ, ଧାନ, କାଠି ଆଦି ଦେଖାଯାଇପାରେ। ଦେଖ, ଆଣିବ ଚାଉଳ କିଛି, ତାକୁ ତୁମେ ଗୋଟେ କାଗଜର ଉପରେ କରିବ, ତାକୁ ମେଲେଇ ଦେବ। କାଗଜ ଉପରେ କ'ଣ କରିବ? ମେଲେଇ ଦେବ। ଏଭଳିଆ ସେ ଗୋଟା ଗୋଟା ହେଇକି ରହିବ, ସବୁ ଏମିତି ମେଲେଇ ଦେବ। ତ ଏଇଠି କ'ଣ ବାଛିବ? ଏଇଟା କାଠି, ଏଇଟା କୁଟା, ଏଇଟା ଚାଉଳ, ଏଇଟା ଧାନ, ବୁଝିପାରିଲ? ସେମିତି କରିବ। ତୁମେ ଦେଖିବା କ'ଣ ଦେଇଛି। ଏଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ତୁମ ହାତରେ ବାଛି ଚାଉଳର ବାହାର କରିପାରିବ? କେଉଁଗୁଡ଼ା ହାତରେ ବାଛିକି ବାହାର କରିବ? ତୁମେ ନିଶ୍ଚୟ ବଡ଼ ଗୋଡ଼ି, କାଠି, ମଲା ଚାଉଳକୁ ବାହାର କରିପାରିବ। ଏଇ ଯେଉଁ ଗୋଡ଼ି, କାଠି, ମଲା ଚାଉଳ ବଡ଼ ବଡ଼, ତେଣୁ ଆକୁ ତୁମେ କାଟିପାରିବ। ଏହାକୁ ହାତରେ ବାଛିବା ପ୍ରଣାଳୀ ବା ହ୍ୟାଣ୍ଡ ପିକିଂ କୁହାଯାଏ। କ'ଣ ହାତର ବାଛିବା ପ୍ରଣାଳୀ କୁହାଯାଏ ବା ହ୍ୟାଣ୍ଡ ପିକିଂ କୁହାଯାଏ। ଏହି ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଏ ଓ ଅନ୍ୟ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରାଯାଏ। ଅନ୍ୟ କ'ଣ ବାହାର କରିବା ପାଇଁ ତୁମେ ଆଙ୍ଗୁଳି ବ୍ୟବହାର କରିକି ବା ଖୋଜିକି ବା ହ୍ୟାଣ୍ଡ ପିକିଂ କର, ତାକୁ ସବୁ ତାଲିକା କରିକି ଲେଖିବ। ଆଉ କ'ଣ କର? ଯେମିତି ଡାଲିର ଚାଉଳ ମିଶିଯିବ ତାକୁ ସେମିତି ବାଛି ହେବ। ଯେମିତି ଗହମରେ ଗୋଡ଼ି ମିଶିଥିବ, ଗହମରେ କେବେ ଗୋଡ଼ି ବାଛିଛ ପିଲାମାନେ? ସେଠି ମିଶିବନି, ତୁମେ ତାକୁ ବାଛିପାରିବ ବା କୁଟା କାଟି ବାଛିପାରିବ। ତ ଏବେ ଦେଖିବା ଚଲେଇବା। କେମିତି ଚଲେଇ, ଘର ଦେଖିଥିବ, ଘର ସବୁ ଚଲାଥିବ, ତ କେମିତି ଚଲେଇକି ବାଛନ୍ତି ଆମେ ତାକୁ ଦେଖିବା ହେଲା ପିଲାମାନେ। ଏଠି ଦେଖ ଚଲାଟା ଏମିତି ଦେଖାଯାଉଛି, ଚାଲୁଣି ମଞ୍ଜିରେ କିଛି କିଛି କୁଣ୍ଡା ପଡ଼ିଛି, ଖୁଦ ପଡ଼ିଛି, ଚାଉଳ ସବୁ ଅଛି। ଏଠି ଛୁଆ ବି ବାଛୁଛି, ତମଭଳିଆ ଛୁଆ ଗୋଟେ। ତ ଏଠି ଦେଖ, ପୂର୍ବ କାର୍ଯ୍ୟରେ ତୁମେ ଚାଉଳରୁ ଗୋଡ଼ି, ମଲା ଚାଉଳ, କାଠି ହାତରେ କାଢ଼ି ବାହାର କରିଦେଉଛ। ଚାଉଳରେ ଧୂଳି, ସରୁ ବାଲି, କୁଣ୍ଡା ମିଶି ରହିଥାଇପାରେ। ନିହାତି ଚାଉଳରେ ଧୂଳି, ବାଲି, କୁଣ୍ଡା ମିଶିକି ଥିବ, ବହୁତ ସରୁ ସରୁ। ତ ଏହି ଧୂଳି, ସରୁ ବାଲି, କୁଣ୍ଡା ଇତ୍ୟାଦିକୁ ଚାଉଳରୁ କିପରି ଅଲଗା କରିବ? ତୁମେ ଘରେ ଚାଲୁଣି ଦେଖିଥିବ। ଦେଖ, ଆମେ ପ୍ରଥମେ କ'ଣ କରିବା ନା, ଯେଉଁ ଛୋଟ ଛୋଟ ଜିନିଷ ଅଛି ଆଗେ ତାକୁ କାଢ଼ିବା। ତ ଛୋଟ ଛୋଟ ଜିନିଷ ଗୁଡ଼ା କାଢ଼ିବା ପାଇଁ ତ ଚାଲୁଣି ବାହାର କରିଦେଲେ ହେଲା। ଚାଲୁଣି କେମିତି ଦେଖାଯାଏ? ଚାଲୁଣିଟା ଏମିତି ଦେଖାଯାଏ। ତ ଚାଲୁଣିରେ କିଛି କରିବ, ଆଗେ ଚଲେଇ ଦେବ। ଏସବୁ ଗୁଣ୍ଡ ଗୁଡ଼ା ଚକଳି ପଡ଼ିବ। ତ ଆଗେ ଚାଲୁଣିର ସେ ଗୁଣ୍ଡ କୁଣ୍ଡା ଏଗୁଡ଼ା ସବୁ ସଫା ହେଲା ପରେ ତାପରେ ତୁମେ ବଡ଼ ବଡ଼ ଗୁଡ଼ି ଫୁଡ଼ି ସେଗୁଡ଼ା ଥିବ ସେଗୁଡ଼ା ବାଛିବ ହେଲା। ତ ଚାଲୁଣିରେ ଛୋଟ ଛୋଟ କଣା ଥାଏ, ନିହାତି ଛୋଟ ଛୋଟ କଣା ଥାଏ, ଦେଖିଥିବ। ଏଥିରେ ଚାଉଳକୁ ଚଲାଇ ଦେଲେ ଚାଉଳରୁ ସରୁ ବାଲି, ଧୂଳି, କୁଣ୍ଡା, ଭଙ୍ଗା ଚାଉଳ, ଖୁଦ ଇତ୍ୟାଦି ଚାଲୁଣି କଡ଼ର ତଳକୁ ଗଳି ପଡ଼ିଯିବ। କିଛି କିଛି ତଳ ଗଡ଼ି ପଡ଼ିଯିବ। ଆଉ ଯାହା ରହିଯିବ ହାତର ବାଛିବ। ଚାଲୁଣିରେ ପରିଷ୍କାର ଚାଉଳ ରହିଯାଏ ଓ ଚାଲୁଣି କଣାଠାରୁ ବଡ଼ କୁଣ୍ଡା ମଧ୍ୟ ଚାଉଳ ସହିତ ରହିଯାଏ, ବଡ଼ ଗୁଡ଼ା ରହିଯିବ। ତେଣୁ ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ଏକ ପ୍ରଣାଳୀ। ଏହାକୁ ଚଲେଇବା, କ'ଣ କୁହାଯାଏ? ଚଲେଇବା କୁହାଯାଏ। ଏହି ପ୍ରଣାଳୀରେ ଅଟାରୁ
ଚକଡ଼ ଅଲଗା କରାଯାଏ, ଅଟାରୁ ଚକଡ଼ ଅଲଗା କରାଯାଏ, ଚଲୁଣି ସାହାଯ୍ୟରେ ଚଲେଇ ଆଉ କେଉଁ ଖାଦ୍ୟ ପରିଷ୍କାର କରାଯାଏ ତାର ଉଦାହରଣ ଦେବ। ତାର ତାଲିଆ କରିବ ଓ ଭିନ୍ନ ଭିନ୍ନ ଚାଲୁଣିର କଣାର ଆକାର ସ୍ଥାନ ହୋଇଥାଏ। ଏହା କାରଣ କ'ଣ ଆଲୋଚନା କର ହେଲା। ଭିନ୍ନ ଭିନ୍ନ ଚାଲୁଣିର କଣା ଅଲଗା ଅଲଗା ଥାଏ। କିଛି ଜାଗାରେ ଦେଖିବ ବଡ଼ ଥିବ, କିଛି ଜାଗା ଛୋଟ ଥିବ। ଆଉ ପିଲା ଦେଖିଛ କୁଲା ଗୋଟେ ଦେଖିଛ ପିଲା ଗୋଟେ ଏଇରେ ଦେଖାଯାଏ କୁଲା ଦେଖିଛ କି ନାହିଁ? କୁଲା ଏଇଭଳିଆ ହେଇଥିବ ବାହାରୁଛି ହେଲା କି, ଏଇଠି ଟିକେ ଉଞ୍ଚା ରୋଗ ହେଇଥିବ, ଡବଲ ଉଞ୍ଚା ଭଳିଆ ହେଲା କି। ତ ଇଏ ଯେତେବେଳେ ଚଲା ହେବ ତାକୁ ଘର ଦେଖିବ କିନ୍ତୁ ଚଲୁଥିବେ, ଆଗରୁ ସବୁ ବସି ହେଇଥିବ ଗୁଡ଼ି ଗୁଡ଼ା, ତାକୁ ଚଲେଇ ଦେଲେ ସେ ସବୁ ଆକୁ ବାହାରି ଆସେ, ବୁଝିପାରୁଛ କି? ତ ସେଇଟା ଦେଖିବା ଏଇଠି ହେଲା। ଏଇଠି ଦେଖ ପାଛୁଡ଼ିବା ବା ଉଡ଼ାଇବା, ଏଇଠି ଆସିଯିବ ତୁମର ଚଲା ହେଲା। ଏ ଦେଖ କୁଲା, ଏଠି ଆସିଗଲା କୁଲା, এটা କଣ କୁଲା। ଦେଖିବା କୁଲାର କ'ଣ କାମ ଦେଖ, କେମିତି କୁଲାର ପାଛଡ଼ା ହେଉଛି, ସବୁ ବାହାରିଯିବ ଅଲଗା ଜିନିଷ। ତ ଏଇଟା ଉଡ଼ା ବି ହେଉଛି, କୁଲାର ବି ଉଡ଼ା ଯାଏ। ତୁମ ଗାଁର ଦେଖିଥିବ ଛୋଟବେଳେ, ତୁମ ଗାଁର ଉଡ଼ା ହେଉଥିବ, ଦେଖିବ ଧାନ ଉଡ଼ାଯାଏ, ଏସବୁ କୁଲା ବାହାର କରାଯାଏ। ତ କୁଲାରେ ପାଛୁଡ଼ିବା ପ୍ରଣାଳୀ ହେଲା। ତ ଚାଉଳରେ ବଡ଼ ବଡ଼ କୁଣ୍ଡା ଓ କିଛି କାଠି କୁଟା ଥାଇପାରିବ। ଏଭଳି କିପରି ଚାଉଳ ଅଲଗା କରିବା ଘରେ କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥ ପାଛୁଡ଼ା ଯାଇଥିବାର ଦେଖିଥିବ ହେଲା। ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଥାଏ। ତ ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯାଏ। ଏହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ ହେଲା। ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରକୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା, ଏଇ ଜାଗା ଉପରକୁ ଧୀରେ ଧୀରେ ଢାଳୁଛୁ ନା, ତ ପବନଟା ଧର ଇଆଡ଼ୁ ହେଉଛି ବା ଇଆଡ଼ୁ ପବନ ହେଉଛି, ତ ଏସବୁ ଉଡ଼େଇ ନେଇଯିବ। ଧୂଳି ଯେଉଁଟା ଥିବ ସେଟା କ'ଣ ଉଡ଼ିଯିବ। ଦେଖିବ ଗୋଟେ ଜାଗାରେ ଫ୍ୟାନ୍ ହିଁ ବସେଇଛନ୍ତି, ଧର ପବନ ନଥିବ ଫ୍ୟାନ୍ ବସେଇଦେବେ, ତ ଫ୍ୟାନ୍ ଯେତେବେଳେ ପବନ ଜୋର ଦେବ ସେତେବେଳେ ଉଡ଼ିଯିବ। ଉଡ଼ିଗଲେ ଚାଉଳ ଗୁଡ଼ା ସବୁ ତଳେ ପଡ଼ିଗଲା ଏଇ ଜାଗାର, ଆଉ ବାକି ଧୂଳି ଗୁଡ଼ା ସବୁ ଇଆଡ଼େ ପଡ଼ିଯିବ, ନହେଲେ ଇଆଡ଼େ ପଡ଼ିଯିବ। ଯେ ସାଇଡ଼୍ ଫ୍ୟାନ୍ ବସିବ ତାର ପଟ ସାଇଡ଼୍କୁ ସବୁ ଉଡ଼ିଯିବ ହେଲା କି। ତ ଉପରୁ ତଳକୁ ଧୀରେ ଧୀରେ ଉଡ଼ାଇଲେ ପବନ ଦ୍ୱାରା ହାଲୁକା କୁଣ୍ଡା କାଠି ପତ୍ର ଉଡ଼ି ଚାଉଳଠାରୁ ଅଲଗା ହୋଇଯାଏ। ଏହାକୁ ଉଡ଼େଇବା ପ୍ରଣାଳୀ କୁହାଯାଏ। ବୁଝିପାରିଲ ଏଥର? ତ ଏହି ଦୁଇଟି ପ୍ରଣାଳୀ ଦ୍ୱାରା ଧାନରୁ ଅଗାଡ଼ି କାଠି ପତ୍ର ଅଲଗା କରିପାରିବ। ବିରି ମୁଗ ଆଦି ଶସ୍ୟ ପାଛୁଡ଼ିବା ଉଡ଼େଇବା ସଫା କରାଯାଏ। ବିରି ମୁଗ ବି ସେୟା କରାଯାଏ। ଆଜିକାଲି ବିଦ୍ୟୁତ୍ ପଙ୍ଖା ସାହାଯ୍ୟରେ, ମୁଁ ଯେମିତି କହିଲି ବିଦ୍ୟୁତ୍ ପଙ୍ଖା ସାହାଯ୍ୟରେ ଉଡ଼ାଯାଉଛି। ଆଉ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରାଯାଏ ତାର ଅନେକ ଆଲୋଚନା କରିବ ବା ତାଲିକା ଦେବ। ବୁଝିପାରିଲ? ଆଉ କିଛି କରାଯାଏ ସେମିତି ପଚାରିକି ହେଲା, ନିଜେ ଦେଖିକି ଚିନ୍ତା କରିକି ଦେଖିବ ଆଉ କ'ଣ ବ୍ୟବହାର କରାଯାଏ। ତ ଏଇ ଦେଖିବ କ'ଣ ବୁଡ଼ିବା ଏବେ ଆଶ୍ରବଣ ଅବକ୍ଷେପଣ, ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ ହେଲା। ଦେଖ ଏଇଠି କିଛି ହେଲା ଜଳ ମଧ୍ୟରେ କିଛି ଚାଉଳ ପଡ଼ୁଛି, ଏଇଠି କିଛି ଜଳ ଅଛି। ତ ଚାଉଳ ଓ ଭାସୁଥିବା ପଦାର୍ଥ ଦେଖ ଇଏ ଗଡ଼େଇ ଦେଇଛି। ତ ଯେଉଁଟା ଚାଉଳ ଭିତରେ ମନେକର ଧୂଳି ରହିଥିବ, କିଛି ହାଲୁକା ଜିନିଷ ରହିଥିବ, ସେ ସବୁ ଉପରେ ଏଇଠି ବସିଯିବ। ତ ତାକୁ ଯଦି ଗଡ଼େଇ ଦେବ ସେଗୁଡ଼ା ସବୁ ଏ ଗ୍ଲାସ୍କୁ ପଳେଇବ। ତଳେ ଚାଉଳ ଧୀରେ କ'ଣ ତଳେ ରହିଯିବ, ଏ ଭାରି ଜିନିଷ ଯେତିକି ହାଲୁକା ଜିନିଷ ସବୁ ଗଡ଼ିଯିବ ଏ ଗ୍ଲାସ୍କୁ ହେଲା। ସେଇଟା ଆମେ ଦେଖିବା ଏ କ'ଣ କରାଯାଉଛି ହେଲା। ପିଲାମାନେ ଦେଖ, ଗୋଟେ ପାତ୍ରରେ କିଛି ଚାଉଳ ନିଅ, ଗୋଟେ ପାତ୍ରରେ କିଛି ଚାଉଳ ନେବ, ସେଥିରେ ଜଳ ମିଶାଇ ଭଲ ଭାବରେ ଗୋଳାଇ ଦେବ। କିଛି ସମୟ ସ୍ଥିର ଭାବରେ ରଖି ଦେଲେ କ'ଣ ଦେଖିବ, ଜଳରେ ହାଲୁକା କୁଣ୍ଡା କାଠି ଧୂଳି ଭାସିବ ଉପରେ ହେଲା। ଆଉ ପାତ୍ରର ତଳେ ଗଡ଼ି ବାଲି ଚାଉଳ ଏଗୁଡ଼ା ସବୁ ବସିଯିବ, ଭାରି ଜିନିଷ ସବୁ ବସିଯିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ପାତ୍ର ଢାଳି ନିଅ। ଏଥିରେ ଧୂଳି କୁଣ୍ଡା କାଠି ଚାଲିଯିବ ଓ ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ର ଢାଳିବା ପ୍ରଣାଳୀରେ ଅବଶ୍ରବଣ କହନ୍ତି। ଢାଳିବା ପ୍ରଣାଳୀ କ'ଣ କହନ୍ତି? ଆଶ୍ରବଣ କହନ୍ତି ହେଲା। ଆଶ୍ରବଣ କହନ୍ତି। ତଳେ କଠିନ ଓଜନିଆ ପଦାର୍ଥ ବସିବା ପଦ୍ଧତିକୁ ଅବକ୍ଷେପଣ କହନ୍ତି ହେଲା। ଯେଟା ତୁମେ ଢାଳିଲ, ଯେଟା ତୁମେ କ'ଣ ଜଳ ସହିତ ହାଲୁକା ଯେଉଁଟା ବାହାରିଗଲା ଉପରେ ହାଲୁକା ଗୁଡ଼ା, ସେଗୁଡ଼ା ମୁଁ ହେଡ଼ଲାଇନ୍ କରିଦେଉଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତ ହେଡ଼ଲାଇନ୍ କରିଦେଉଛି। ଦେଖ এইটা যেটা ଦେଖିଲ ପାତ୍ର ଉପରଟା ଯେଉଁ ଢାଳି ଦେଲା ଆକୁ ଆଶ୍ରବଣ କୁହନ୍ତି। ତଳେ କିଛି କଠିନ ଓଜନ ବସିଯାଏ ତାକୁ ଅବକ୍ଷେପଣ କୁହାଯାଏ। ତ ଏଠି କ'ଣ ବୁଝିଲ ନା, ଯେଗୁଡ଼ା ତୁମର କ'ଣ ହେଉଛି, যেটা ତୁମର ଉପରେ ଗଡ଼ିଗଲା, ଯେଉଁଟା ଏଠି ଉପରେ ଯେଉଁଟା ଭାସୁଥିଲା ବା ଯେଉଁଟା ଗଡ଼ିଗଲା ଆକୁ କୁହନ୍ତି ଆଶ୍ରବଣ। ମୁଁ ଦେଖିନି। ତଳେ ଯେଉଁଟା ବସିଗଲା ତାକୁ କୁହାଯାଏ ଅବକ୍ଷେପଣ ହେଲା କି ପିଲାମାନେ। ବାସ୍। ତ ସୋରିଷ ତଳେ ଦେଖ
ସୋରିଷ ଜିରା ମେଥି ଆଦିକୁ କିପରି ପରିଷ୍କାର କରିବା ଆଲୋଚନା କର। ସୋରିଷ ଜିରା ମେଥିକୁ କେମିତି ଆଲୋଚନା କରିବା ତା ବିଷୟରେ ବି ହେଲା ଆଲୋଚନା କରିବ ହେଲା କିପରି ଅଲଗା କରିବ ତ ଆଲୋଚନା କରିବ। ସୋରିଷ କହନ୍ତି ସେଠି ତୁମେ ଓଡ଼ିଆ ବ୍ୟବହାର କରିପାର ହେଲା ମେଥି ବି ବ୍ୟବହାର କରିପାର ନହେଲେ ତାକୁ କ'ଣ କରିବ ସୋରିଷ ହେବ ତାକୁ ଚାଳ ଉପରେ ଧୋଇକି କୁଣ୍ଡା ସବୁ କାଢ଼ିବ କାଢ଼ିଲା ପରେ ପୁଣି ତାକୁ ଖରାରେ ଶୁଖେଇବ ହେଲା ତାପରେ କ'ଣ ପରିଶ୍ରମ ପାଣି ଦେଖିବା ପରିଶ୍ରମ ପାଣି କ'ଣ ପରିଶ୍ରମ କାଗଜ ଦେଖନ୍ତି ଗୋଲ ଅଛି ଗୋଟେ ଅର୍ଦ୍ଧ ଗୋଲ ଅଛି ଗୋଟେ ଅର୍ଦ୍ଧ ଗୋଲ ଅଧା ମାନେ ଆର ଅଧା ଯେମିତି ଥାଏ ଏଇ ଅଧାଟା ଏଇଟା ହେଲା ତ କିଛି ଗୋଳିଆ ପାଣି ଦେହରେ ଅଛି ଫନେଲ ଅଛି ଫନେଲ ଦେଖିଥିବ ଘର କିଛି ଦେଖିବ ପ୍ଲାଷ୍ଟିକ ଫନେଲଟା ସେ ପ୍ଲାଷ୍ଟିକର ତାର ଗୋଟେ କାଚ ବାଲା ବି ଆସେ ଏଇଟା ଦେଖୁଛ ଫନେଲ ତଳେ ପରିଷ୍କାର ପାଣି ବସିଯାଉଛି ଦେଖ ଚିତ୍ରରେ ଦେଖ ପରିଶ୍ରମ କେମିତି କଲେ ତାପରେ ଦେଖ ବର୍ଷା ଦିନେ ବନ୍ୟା ସବୁ ନଦୀର ପାଣି ଗୋଳିଆ ହୋଇଯାଏ ବର୍ଷା ସମୟରେ ନଦୀ ପାଣି ଗୋଳିଆ ହୋଇଯାଏ ଓ ପୋଖରୀ ପାଣି ମଧ୍ୟ ଗୋଳିଆ ହୋଇଯାଏ ଦେଖୁଛ ବର୍ଷା ଜୋରରେ ଏହାର କାରଣ କ'ଣ ଜଳରେ ମାଟି ବାଲି ଧୂଳି ମିଶିଗଲେ ଏହା ଗଳିଆ ହୋଇଯାଏ ଏହି ଗଳିଆ ଜଳକୁ ପରିଷ୍କାର କରିବ କି ଗଳିଆ ପାଣିକୁ ପରିଷ୍କାର କରିବ କି ଗୋଟିଏ କାଗଜ ଗ୍ଲାସର ଅଧା ପର୍ଯ୍ୟନ୍ତ କେମିତି କରିବା ତୁମେ କରିପାରିବା କି ଦେଖ ଦେଇଛି ଏହି ଗଳିଆ ଜଳକୁ ପରିଷ୍କାର କରିପାରିବା କି ଦେଖିବା କେମିତି କରିବା ନିହାତି କରିପାରିବା କାହିଁ ନ କରିବା ତ କେମିତି କରିବା ଦେଖିବା କାଚ ଗ୍ଲାସର ଅଧା ପର୍ଯ୍ୟନ୍ତ କ'ଣ ନା ଅଧା ପର୍ଯ୍ୟନ୍ତ ଗଳିଆ ପାଣି ପୁରା ଏହାକୁ କିଛି ସମୟ ସ୍ଥିର ଭାବେ ରଖିଦେବ କିଛି ସମୟ ସ୍ଥିର ଭାବେ ରଖିଦେବ ଗୋଟେ ସ୍ଥାନରେ ହେଲା ତୁମେ କ'ଣ ଦେଖିବ ପାଣିରେ କ'ଣ ଭାସୁଛି ଗ୍ଲାସ ତଳ ଭାଗରେ କ'ଣ ଜମିଯାଇଛି ହାଲୁକା କାଠି ଫୁଟା ଗୁଡ଼ା ସବୁ ଉପରେ ଭାସୁଥିବ ଓ ଓଜନିଆ ବାଲି ଗଡ଼ି ଗୁଡ଼ା ସବୁ କ'ଣ ଥିବ ସବୁ ତଳେ ରହିଥିବ ସେଇଭଳିଆ ତ କ'ଣ ହେଲା ପିଲା ନା ଏହି ଜମି ରହିବାକୁ ଅବକ୍ଷଣ କହନ୍ତି ଆମ ଉପରେ ପଡ଼ିଲା ସେ ଜମି ରହିବାକୁ ଅବକ୍ଷଣ କହନ୍ତି ହେଲା ଏହା ତୁମେ ପୂର୍ବରୁ ଜାଣିଛ ପୂର୍ବରୁ ଜାଣିଥିଲେ ତ ବର୍ତ୍ତମାନ ଉପର ପାଣିକୁ ଅନ୍ୟ ଗ୍ଲାସ ଧୀରେ ଧୀରେ ଢାଳି ଦିଅ ଏହାର ଅବଶୋଷଣ ପଦ୍ଧତି ଏହାକୁ କ'ଣ ଅବଶୋଷଣ ପଦ୍ଧତି ଉପରେ ଗୋଟେ ଧୀରେ ଧୀରେ ଢାଳି ଦେବାକୁ ପଡ଼ିଥିଲେ ତ ଢାଳି ନିଆଯାଇଥିବା ଗ୍ଲାସ ଜଳରେ ତ କ'ଣ ନା ଢାଳି ନିଆଯାଇଥିବା ଗ୍ଲାସ ଜଳରେ ଆଉ କ'ଣ କ'ଣ ରହିଛି ଏହି ଜଳ ମଇଳା ଦେଖାଯାଉଛି କାରଣ ଏଥିରେ ଭାସମାନ ମାଟି କଣିକା ଓ କାଠିପତ୍ର ରହିଛି ତ ଜଳରୁ ଏହି କଣିକା ଓ କାଠିପତ୍ର କିପରି ଅଲଗା କରିବା ବୁଝିଗଲ ଦେଖିଲା ଗୋଟିଏ ପ୍ଲାଷ୍ଟିକ ବୋତଲ ନିଅ ଏହାର ଖୋଲା ମୁହଁରେ ଉପଯୁକ୍ତ ଆକାରର ଫନେଲ ବା କ'ଣ ଫୁଲଣା ପୁରା ଗୋଟେ ଫନେଲ ବା ଫୁଲଣା ଏ ଯେଉଁ କହିଲେ ଫନେଲ ଭଳିଆ ଟାଇପ୍ର ଫନେଲ ଏ ତେଲ କିରୋସିନ ତେଲ ସୋରିଷ ତେଲ ଘର ଢାଳ ଫନେଲ ଏଭଳିଆ ହେଇଥାଏ ଟିକେ ସିଧା ହବ ପିଲାଟା ଭାବିଲ ମାସ ତ ଫୁଲଟା ଭିତରେ ଖଣ୍ଡିଏ ଫିଲ୍ଟର ପେପର ରଖ ସେ ଫିଲ୍ଟର ଯେଉଁ ଗୋଲ ଗୋଲ ପେପର ଥିଲା ଆଉ ସେ ଘିରିକି ଏଭଳିଆ କରିକି ଫିଲ୍ଟର ପେପର ଶୋଇକି ରଖିଦେବ ସେ ରହିଗଲା ବାସ୍ କ'ଣ କହିଲା ଫିଲ୍ଟର ପେପରଟେ ରଖ ଦ୍ୱିତୀୟ ଗ୍ଲାସରେ ସଂଗ୍ରହିତ ଜଳକୁ ପୁରୁଣା ଭିତରେ ଥିବା ଫିଲ୍ଟର ଉପରେ ଧୀରେ ଧୀରେ ଢାଳ ତ ଆଉ ଗୋଟେ ଯେଉଁ ଗ୍ଲାସଟା ଯେଉଁ ରଖିଥିବ ସେ ଗ୍ଲାସଟାକୁ କ'ଣ କରିବ ଧୀରେ ଧୀରେ ଏ ଗ୍ଲାସ ଅଛି ପାଣିଟାକୁ ଧୀରେ ଧୀରେ ଗୋଟେ ଫନେଲ ବାଟେ ଢାଳିବ ହେଲା ତ କ'ଣ ତ ବୋତଲ ଭିତରେ ଯେଉଁ ଯେଉଁ ଜଳ ପଡ଼ୁଛି ତା ପରିଷ୍କାର ଦେଖାଯାଉଛି କି ତ ଏହି ପ୍ରଣାଳୀକୁ ପରିଶ୍ରମ ପ୍ରଣାଳୀ କୁହାଯାଏ ଦେଖ ଧୀରେ ଧୀରେ ଢାଳିବା ଏଇଠି କିଛି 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 ଜମା ହେବ ଓ ଏଇଭଳି ଦେଇକି ତଳକୁ କିଛି କିଛି ପଡ଼ିବ ଏଇ ତଳେ ଗୋଟେ ପାତ୍ର ରଖିଦେବା ତ ଏଇଠି ଯେଉଁ ଟୋପା ଟୋପା ପଡ଼ିବ ଏଗୁଡ଼ା ଦେଖିବ ତୁମକୁ ପରିଷ୍କାର ଭଳିଆ ଦେଖାଯାଉଥିବ ପୁରା ପରିଷ୍କାର ହେଲା ତ ଏହାକୁ କ'ଣ କୁହାଯାଏ ପରିଶ୍ରବଣ ପ୍ରଣାଳୀ ହେଲା କି ଏହି ପାଣି ଦ୍ୱାରା ତରଳ ପଦାର୍ଥ ରହିଥିବା ଅବଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପୃଥକ କରିବା ମାନେ ଅଲଗା କରିବା ହେଲା যেগুলা পানি দ্বারা মিশ্রিত উপরে ভাসুଥିବ ସେଗୁଡ଼ାକ ଆମେ ଅଲଗା କରିବା ବୁଝିପାରିଲ ପିଲାମାନେ ତ ଛାଣିବା ପରିଶ୍ରବଣ ପଦ୍ଧତି କି ଛାଣିବା ଗୋଟେ ପରିଶ୍ରବଣ ପଦ୍ଧତି କି ଆଲୋଚନା କରି ଲେଖ ନିହାତି ଛାଣି ଦେଉଛେ ଆମେ କିନ୍ତୁ ଆ ଦେହରେ ଜାଲି ହେବା ଦରକାର ବା ଏଇ ପେପର ରହିବା ଦରକାର କିଛି ଗୋଟା କାଠି ଆ ଦେହରେ ରହିଯିବା ଦରକାର ହେଲା କି ଏବେ ଦେଖ ଏବେ ହେଲା କ'ଣ ଏଠି ଚିତ୍ରରେ ଧାନ ଅମଳ ଧାନ କେମିତି ଅମଳ ହେଉଛି ଧାନ ଏଠି ପିଟା ହେଉଛି ତଳେ ସବୁ ଧାନ ରହିଯାଉଛି ଧାନ ଗଦା ମାରା ହେଇଛି କଟା ଧାନ ବିଡ଼ା ସବୁ ଏଇଠି ଅଛି ପାଚିଲା ଧାନ ସବୁ
ତ ଧାନ ଅମଳ ଦେଖିବା, ଶସ୍ୟ ଅମଳ କରିବା ହେଲା, ତାକୁ କ'ଣ କହନ୍ତି ଇଂଲିଶରେ ହାର୍ଭେଷ୍ଟିଂ। ବୁଝିପାରିଲେ ପିଲାମାନେ? ତ ବିଲରେ ଧାନ ଅମଳ ହେବାର ଦେଖିଛ କି? ବିଲରେ ତୁମେ ଧାନ ନିହାତି ଦେଖିଥିବ, ଧାନ ହଳଦିଆ ଦେଖାଯାଏ ପାଚିଗଲା ପରେ। ତ ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। କେତେକ ଅଞ୍ଚଳ ଧାନ ପିଣ୍ଡା ଗୁଡ଼ିକୁ କେବଳ କାଟି ଅଣାଯାଇଥାଏ ଓ ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ଓ ଘଡ଼ିଆ ସାହାଯ୍ୟରେ ପିଟାଯାଏ ହେଲା। ଭାଡ଼ି ଯେମିତି ପିଟୁଛି ଦେଖାଯାଉଛି ପିଲାମାନେ, ଏଇ ଯେଉଁ ପିଟୁଛି ତ ଏଇଟା ଭାଡ଼ି କୁହାଯାଏ ହେଲା। ତ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ, ଘଡ଼ିଆ ବି ସେଇ ଟାଇପ୍ ଗୋଟେ ଜିନିଷ ହେଲା, ତାକୁ ବନା ହେଇଥିବ, ସେଥିରେ ପିଟିବ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ ହେଲା। ପେଣ୍ଡା ସବୁ କଟା ହେଇକି ଆସିଥିବ, ଗୋଟେ ଗୁଚ୍ଛା ସବୁ କଟା ହେଇକି ଆସିଥିବ ହେଲା, ତାକୁ ଧାନ ସାହାଯ୍ୟରେ ଧାନ ଅମଳ କରାଯାଏ ହେଲା। ତାପରେ ମୁଗ, ବିରି, କୋଳଥ ଆଦି ଶସ୍ୟ ମଧ୍ୟରେ ବେଙ୍ଗଳା ଦ୍ୱାରା ଅମଳ କରାଯାଏ ହେଲା। ଏ ଦେଖ କେମିତି ବଳଦ ଅଛି, ମେରି ଖୁଣ୍ଟ ମଝିରେ ଗୋଟେ ଖୁଣ୍ଟ ରହିଥାଏ, ସବୁ ବଳଦ ବନ୍ଧା ହେଇଛି। ତ ଧାନ ଟୋକେଇ ହେଲା, ଏସବୁ ଧାନ ଟୋକେଇ ଯେଉଁ ଧାନ ବୁହାଯାଏ, ଯେମିତି ତଳେ ଦେଖ ସବୁ କୁଟା ଧାନ ଗୁଡ଼ା ପଡ଼ିଛି। ତ ଇଏ ମାଡ଼ିକି ଯେତେବେଳେ ବୁଲିବେ ତ କ'ଣ ହେବ ନା କିଛି ଧାନ ସବୁ ତଳେ ଜମା ହେଇଯିବ, ଝଡ଼ି ପଡ଼ିବ ହେଲା। ତ ସେଗୁଡ଼ା ପରେ ଉପରୁ କୁଟା ଗୁଡ଼ାକ ପରେ କାଢ଼ି ନେବେ, କାରଣ ତଳେ ସବୁ ଧାନ ବସିଥିବ ହେଲା। ପୁଣି ତାକୁ ଆଣିକି ତାକୁ ଉଡ଼େଇବେ, ଉଡ଼ି ବାଛିବେ, ଦେଇକି ରଖିବେ ହେଲା। ତ ଅନ୍ୟ କେଉଁ ଶସ୍ୟକୁ ବାଡ଼େଇ ବା ବେଙ୍ଗଳା ପକାଇ ଅମଳ କରାଯାଏ ତାହା ଆଲୋଚନା କର। ଆଉ କେଉଁ ଶସ୍ୟକୁ ବାଡ଼େଇକି ବେଙ୍ଗେଇକି ଅମଳ କରାଯାଏ ତା ବିଷୟରେ ବି ଚିନ୍ତା କରିବ, ତାକୁ ଭାବିକି ଲେଖିବ ହେଲା। ତ କ'ଣ ଶିଖିଲ? ଖାଦ୍ୟ ଶସ୍ୟର ଗଡ଼ି, ପଥର ଖଣ୍ଡ, କାଠି, କୁଟା ଇତ୍ୟାଦିକୁ ତ କ'ଣ ଦେଖିଲେ ପିଲାମାନେ? ଖାଦ୍ୟ ଶସ୍ୟର ଗଡ଼ି, ପଥର ଖଣ୍ଡ, କାଠି, କୁଟା ଇତ୍ୟାଦିକୁ ହାତରେ ବାଛି ପୃଥକ କରାଯାଏ। କୁଣ୍ଡା, ପତର, ଅଗାଡ଼ି ଆଦିକୁ ହାଲୁଆ ପଦାର୍ଥକୁ ପାଛୁଡ଼ିବା ବା ଉଡ଼ାଇବା ପାଣିରେ ଓଜନିଆ ପଦାର୍ଥରେ ଓଲା କରାଯାଏ। ଏଇଟା ଯେଉଁ ଜାଣିଲ ଅଲଗା ଓଜନ ପଦାର୍ଥ ଉଡ଼ିକି, ତ ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଚାଲୁଣିରେ ଚଲାଇ ମଧ୍ୟ ଓଲା କରାଯାଏ। ଜଳ ଥିବା ଅଦ୍ରବଣୀୟ କଠିନ ପଦାର୍ଥ ଓ ପରିଶ୍ରମ ପଦାର୍ଥ ପୃଥକ କରାଯାଏ। ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନୀୟ ପଦାର୍ଥକୁ ଅବକ୍ଷେପଣ ବା ହାଲୁକା ପଦାର୍ଥ ଅବଶୋଷଣ ପ୍ରଣାଳୀରେ ପୃଥକ କରାଯାଏ। ଦେଖ, ତେବେ ପିଲାମାନେ ଆମେ କେଠି ହେଲେ ଅଭ୍ୟାସ କରିବା ପରି ପୃଥକ ପରିଷ୍କାର କରିବା। ଦେଖ, ହରଡ଼ ଡାଲିରେ ସୁଜି ମିଶାଇଥିଲେ ଏଇଟା କେମିତି କରିବ? ଆଙ୍ଗୁଳିରେ ଗୋଟେ ବାଛି କାଢ଼ିବ। ଚାଉଳରେ କୁଣ୍ଡା ଥିଲେ ଉଡ଼େଇବ। ତ ଅଟାରେ ଚକଡ଼ା ଥିଲେ କ'ଣ କରିବ? ତ କୁକୁଡ଼ାରେ ଧାନ ଚୋପା ଥିଲେ କ'ଣ କରିବ? ଗୋଲମରିଚ ସହିତ ପାଚିଲା ଅଣ୍ଡାରେ ଥିଲେ କ'ଣ କରିବ? ନିଜେ ସବୁ କରିବା ପାଇଁ ଚେଷ୍ଟା କରିବ ହେଲା। ତାପରେ ପାର୍ଥକ୍ୟ ଲେଖ। ପାଛୁଡ଼ିବା, ଉଡ଼େଇବା ପାଛୁଡ଼ିବା ଭିତରେ ପାର୍ଥକ୍ୟ କ'ଣ ପାର୍ଥକ୍ୟ ତାକୁ ଲେଖିବ। ପାଛୁଡ଼ିବା କ'ଣ କରିବ? ପାଛୁଡ଼ିବା ଯେତେବେଳେ ବଡ଼ ଗୁଡ଼ି ଏଗୁଡ଼ା ସବୁ ବାହାରିଯିବ ହେଲା, ବାଛିଯିବ। କିନ୍ତୁ ଉଡ଼େଇବା କ'ଣ ହେବ? ଛୋଟ ଧୂଳି କଣା ଯେଉଁଗୁଡ଼ା ଥିବ ସେଗୁଡ଼ା ସବୁ ଉଡ଼ିଯିବ ଉଡ଼େଇବା ଦ୍ୱାରା ହେଲା। ତ ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା ଭିତରେ କ'ଣ ଅଲଗା ଦେଇଛି? ତ ଧାନ ବାଡ଼େଇବା ଏଇଠି ଆମେ ଦେଖିଲେ ଛୁଆ ଦେଖ, ଏଇ ଜାଗା ଦେଖ, ଏଇଠି ଆମେ ଧାନ ଏଇଠି କ'ଣ କରୁଛେ? ବାଡ଼ଉଛି। ତ ଏଇଠି ଗୋଟେ ଜିନିଷ ଦେଖ, ଧାନ ନଡ଼ା ରହିଥିବା ତାକୁ ଭାଡ଼ି ଓ ଘଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ପେଣ୍ଡା ଦ୍ୱାରା କଟା ହେଇକି ଆସିବ, ତାକୁ କୌଣସି ବି ସେଇ ଷ୍ଟାଇଲ୍ର ଗୋଟେ ମେସିନ୍ ରଖିଥିବ, ତା ଦେହର ମାନେ କ'ଣ ନା ଯେ ଧର ପେଣ୍ଡାଟା କେମିତି ଥାଏ, ଏରକ ଗୋଟେ ହେଇଥିବ, ଏଇଠି ବନ୍ଧା ହେଇଥିବ, ଇଏ ହେଇଗଲା, ଏରକ ସବୁ ବାହାରିଥିବ ହେଲା। ଏସବୁ ଧାନ ନାଗିଥିବ ବର୍ଷ ହେଲା। ତ ତାକୁ ପିଟିକି ଛଡ଼ାଅ, ବା ତାକୁ ଗୋଟେ ଦେଖିବ ଗୋଟେ ମେସିନ୍ଟେ ଘୁରୁଥିବ ଆଗରେ ଏମିତି ଦେଖାଇଦେବେ, ସେ ଅଟୋମେଟିକ୍ ତା ଦେହରୁ ଝଡ଼ିଯିବ ସବୁ ହେଲା କି ହେଲା। ସେଇଟା ଏଇ ମେସିନ୍ ସାହାଯ୍ୟରେ, ସେଇଟା ତୁମର କୁଟିବା ଆଉ କ'ଣ ମାନେ ଏଇ ପିଟିବା, ଏଇ କୁଟିବା ମେସିନ୍ ସାହାଯ୍ୟରେ ଗୋଟେ ଝଡ଼ୁଥିବ, ସିଏ ବି ହେଇଗଲା। କିନ୍ତୁ ବେଙ୍ଗଳାଟା କ'ଣ ହେଲା? ବେଙ୍ଗଳାଟା କ'ଣ ହେଲା? ଏଇ ଯେ ଦେଖୁଛ ନା, ଏଇଠି ବେଙ୍ଗଳା କେମିତି କରାହେଉଛି? ତ ତୁମେ ଆଗେ କ'ଣ କରାଯାଏ? ଆଣିଲା ପରେ ଆ ସାହାଯ୍ୟରେ ଆଗେ ପିଟିକି ଯାହା ଯେତିକି ଝଡ଼ିବା କଥା ଝଡ଼ିଗଲା, ଯେତିକି ବାକି ନ ଝଡ଼ିଲା ସେଟା ଆମେ ବେଙ୍ଗଳା ପାଣିରେ ଝଡ଼େଇବା। ବୁଝିପାରିଲ ପିଲାମାନେ? ତ ସେଇଟା ପଚାରିଲା, ଧାନ ଉଡ଼େଇବା ବା ବେଙ୍ଗଳା ପକାଇବା ହେଲା। ବୁଝିପାରିଲେ? ତ ଅବକ୍ଷେପଣ ପରିଶ୍ରମ ନିଜେ ଦେଖିବ, ସବୁ ପଢ଼ା ହେଇଛି। କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କୁଲା, ଚାଲୁଣି, ଫିଲ୍ଟର ପେପର, କେଉଁ ପ୍ରଣାଳୀ ଆବଶ୍ୟକ ଏଟା ଦେଖିବ।
କେଉଁ ପ୍ରଣାଳୀରେ କେତେ କେତେ ବାହାର କରାଯାଏ ହେଲା। କାରଣ କ'ଣ? ଗୁଣ୍ଡା ମିଶା ଚାଉଳକୁ ପାଚୁଡ଼ି ପରିଷ୍କାର କରାଯାଏ। ପରିଷ୍କାର ନ କଲେ କ'ଣ ହେବ? ଖାଇଲା ବେଳେ ବେକାର ଲାଗିବ। ତ କାରଣ କ'ଣ ଦେଖିବ? ରାନ୍ଧିବା ପୂର୍ବରୁ ଚାଉଳ ଭଲ ଭାବରେ ଧୁଆଯାଏ। କାରଣ କ'ଣ? ଚାଉଳଟା ଯଦି ଭଲ ଭାବରେ ନ ଧୁଆହବ ତା ଦେହରେ ଯଦି ଗୁଡ଼ି ତ ଗୁଡ଼ି ପ୍ଲସ୍ ତା ଦେହରେ ଧର ଏବେକା ଯେଉଁ ପ୍ୟାକେଟ୍ ଚାଉଳ ତା ଦେହରେ କେମିକାଲ୍ ସବୁ ମିଶା ହେଉଛି, ସିଏ ତ ଦେହ ଖରାପ କରିବ। ତା ଦେହରେ ଧୂଳି ବାଲି ରହି ସିଏ ତୁମ ଦେହ ଖରାପ କରିବ, ହେଲା କି? ତ ବେସନ ମଇଦା ମିଶାକୁ ଚାଉଳ ଦ୍ୱାରା ପୃଥକ କରିପାରିବ ନାହିଁ। ସେଠିକି ବେସନ ମଇଦା ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରିବ। ବେସନ ମଇଦା ଦୁଇଟା ତ ଗୁଣ୍ଡ ଜିନିଷ, ତାକୁ କ'ଣ ଅଲଗା କରିବ? ତାକୁ କିଛି କରିବ ନା ଖାଇବ ସେମିତି ମିଶିକି। ଦେଖ, ସୋରିଷକୁ ପରିଶ୍ରମଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ଦେଖ, ସୋରିଷକୁ ପରିଶ୍ରମଣ ଆମେ ଛୁଆମାନେ କ'ଣ ଏଠି ପଢ଼ିଥିଲେ? ଏଠି ଦେଖ, ଲକ୍ଷ୍ୟ କର। ହଁ, ପରିଶ୍ରମଣ ସେ କହିଛି କ'ଣ ନା, ଏଠି ସେ କହିছে ଦେଖିଲ ଯେ ସୋରିଷକୁ ପରିଶ୍ରମ ପ୍ରଣାଳୀ ପରିଷ୍କାର କରାଯାଇପାରିବନି। ସୋରିଷ ଦେହର କିଛି ଗୁଣ୍ଡ ମିଶିଛି। ତ ସୋରିଷଟା କ'ଣ ପରିଶ୍ରମ ପ୍ରଣାଳୀ ଯଦି କରିବ, ସେ ଉଦା ହେଇଯିବ, ସେଟା ନଷ୍ଟ ହେଇଯିବ। ସେ ସୋରିଷ କେବେ ଦେଖିଛ ନା ଉଦା ଆସେ? ତାକୁ ତୁମେ ଗୋଟା କିଣିଲା ପରେ ବାଟିକି ତୁମେ ତାକୁ ବାହାର କର, ବୁଝିଲ କି? ତ ସେଇ କଥା କହିଛି। କାରଣ କ'ଣ ପଚାରୁଛି? କ'ଣ ପାଇଁ କାରଣ କ'ଣ ପାଇଁ କରାଯାଇପାରିବ ନାହିଁ ଆମର ଏଇସବୁ ମାନେ ପରିଶ୍ରମ ପ୍ରଣାଳୀ? ଉଦା ହେଇଯିବ ନା ସେଟା, ସେପାଇଁ କରିହେବନି ହେଲା। ଗୋଟା ବିରି, ସୋରିଷ, ବୁଟ ମିଶାଯାଇଛି କିପରି ପୃଥକ? ଗୋଟା ଜିନିଷ ତ ମିଶି ତୁମେ ତାକୁ ଚଲାରେ ଚଲେଇ ଦେଇ ଗଲା ପରେ ବା ଗୋଟା ବାଛି ହେଲା। ଗୋଟା ବିରି ଦେଇ ଦେଇଛି, ସୋରିଷ ବା ବୁଟ ଚଲେଇ ଦେଇକି ଯେତିକି ଅଲଗା ହେଲା ବା ହାତରେ କିଛି ବାଛିବ ହେଲା। ଘର କରିବା ପାଇଁ କାମ। ଗୋଟିଏ ପ୍ଲାଷ୍ଟିକ ବୋତଲରେ ଅଙ୍ଗାର ଓ ସରୁ ବାଲି, ମୋଟା ବାଲି, ତୁଳା ଆଦି ବ୍ୟବହାର କରି ଏକ ଜଳ ଛଣା ଯନ୍ତ୍ର ତିଆରି କର। ବୁଝିପାରିଲ? କେବେ ତିଆରି କରିବ? ଏରା ଗୋଟେ ଜିନିଷ ଆଣିବ ହେଲା, ଏଠି ଗୋଟେ କ'ଣ ହେବ? ସେ ଯଦି ଗୋଟିଏ ପ୍ଲାଷ୍ଟିକ ବୋତଲ ଅଙ୍ଗାର ନେବ, ସରୁ ବାଲି ନେବ, ମୋଟା ବାଲି ନେବ, ତୁଳା ଆଜି ବାହାର କରିବ। ତ ତୁଳାଟା କେମିତି ଦେବ? ପିଲା ଫାଷ୍ଟ ଗୋଟେ ତୁଳା ଦେବ, ତାପରେ କିଛି କ'ଣ କରିବ? ତାପରେ କିଛି ଅଙ୍ଗାର, ତାପରେ ସରୁ ବାଲି ଏଠି ଗୋଟେ ଦେଇଦେବ, ତାପରେ ଏଠି ଅଙ୍ଗାର ଦେଇଦେବ, ତାପରେ ଏଠି ମୋଟା ବାଲି ଦେଇଦେବ। ବା ଯେଉଁ ଅଙ୍ଗାରଟା ଏଇଟା ଗୋଟେ ଅଙ୍ଗାର, ତୁଳା, ବୁଝିଲେ? ଆଉ ଏଇଠି ତୁମର ମୋଟା ବାଲି, ଏଇଠି ସରୁ ବାଲି। ତ ଷ୍ଟେପ୍ କରିଦିଅ। ଆଗେ ମୋଟା ନେଇଯିବ, ତାପରେ ସରୁ ବାଲି କିଛି ନେଇଯିବ, ତାପରେ ଅଙ୍ଗାର କିଛି ନେଇଯିବ, ତୁଳା ନେଇଯିବ, ତାପରେ ଛାଣିଦେବ। ବୁଝିପାରିଲ? ସେ ତଳ ଛାଣିଦେଲା ପରେ ସେ ଯେଉଁ ବାହାରିବ ଏଠି ପୁରା ପରିଷ୍କାର କରିବ। ବୁଝିପାରିଲ? ଏଇଟା କରିବ। ତ ଏଇଠି ଆମେ ନେକ୍ସଟ ଚତୁର୍ଥ ଅଧ୍ୟାୟ ପଢ଼ିବା, ଦେଖି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। କ'ଣ ବସ୍ତୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛି ହେଲା ପିଲାମାନେ? ତ ଆଜି ମୁଁ ଯାହା ପଢ଼ିନି ମୋତେ ଲାଗୁଛି ତୁମେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ ମୋତେ କମେଣ୍ଟ ସେକ୍ସନରେ କହିବ ପିଲାମାନେ ହେଲା। ତ ଆଜି ପାଇଁ ଛୁଆମାନେ ଏତିକି। ତ ପୁଣି ନେକ୍ସଟ ଟାଇମ୍ ଆସିଲେ ଦେଖା ହେଲା। କରିବ ସବୁ ନିଶ୍ଚୟ।